हाय नमस्कार। ମୁଁ ଜ୍ୟୋତି ୱେଲକମ୍ କରୁଛି ଜ୍ୟୋତି ଟିଚିଂ ଚ୍ୟାନେଲକୁ। ଆମେ 9th ଫାର୍ଷ୍ଟ ଚାପ୍ଟରଟି ପଢ଼ିଥିଲେ। ଆଜି ଆମେ ସେକ୍ସନ୍ 2 ଦ୍ୱିତୀୟ ଚାପ୍ଟର ପଢ଼ିବା। ଦ୍ୱିତୀୟ ଚାପ୍ଟରର ନାଁ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱିତୀୟ ପର୍ଯ୍ୟାୟ ଚାପଯୁକ୍ତ ଗାଡ଼ି। ଚାପଯୁକ୍ତ ଗାଡ଼ି ଆପଣମାନେ ତ ଜାଣିଥିବେ, ସେଥିପାଇଁ ମୁଁ କହୁଛି। ଫାଷ୍ଟ ଦେଇଛି, ଦୁଇ ଚକିଆ ଗାଡ଼ି ମୁଖ୍ୟତଃ ମାଲ ପରିବହନ ନିମନ୍ତେ ବ୍ୟବହାର କରାଯାଏ। ହାତ ଟଣା ଗାଡ଼ି ଲୋକମାନଙ୍କ ଦ୍ୱାରା ଟଣାଯାଇଥିବା କିମ୍ବା ପଛରୁ ବଳ ପ୍ରୟୋଗ ଥିବା ଠେଲିବା ଦ୍ୱାରା ଗତିଶୀଳ ହୋଇଥାଏ। ଯେଉଁଟା ମାନେ ଆପଣ ବଳ ପ୍ରୟୋଗ କରିବେ ସେଇଟା ଆଗକୁ ଯିବ, ସେଇ ଗାଡ଼ିଟାକୁ ଠେଲିବା ଦ୍ୱାରା ଇତିହାସ ପୃଷ୍ଠରେ ଜଣାଯାଇଛି ଯେ ଚକ ଗାଡ଼ି ମୁଖ୍ୟତଃ ପ୍ରାଣୀ ଓ ଟଣାଯାଇଥାଏ, କାରଣ ମାନବ ଅପେକ୍ଷା ସେମାନଙ୍କର ଅଧିକ ଶକ୍ତି। ସାଧାରଣ ଦୁଇଟି ପର୍ଯ୍ୟାୟକ୍ଷମ ପ୍ରାଣୀଙ୍କ ଦ୍ୱାରା ଏହିପରି ଗାଡ଼ି ଟଣାଯାଇଥାଏ। ଏଥିରେ ଅନ୍ତତଃ ମୁଖ୍ୟତଃ ବଳଦ, ମଇଁଷି, ଗଧ, ଘୋଡ଼ା ଏପରିକି ଛୋଟ ଛୋଟ ପ୍ରାଣୀ ଯଥା ଛେଳି, ମେଣ୍ଢା, ବଡ଼ ବଡ଼ ଶକ୍ତିଶାଳୀ କୁକୁରମାନଙ୍କୁ ଏଥିରେ ବ୍ୟବହାର କରାଯାଏ। ଆପଣମାନେ ଏତିକି କୋଉ ମାନେ ସବୁ ଏଇ ଗାଡ଼ିରେ ବ୍ୟବହାର କରାଯାଏ ତାକୁ ଭଲସେ ନୋଟ୍ କରି ରଖିଥିବେ, ଏକ୍ଜାମରେ ପଡ଼ିପାରେ। ନେକ୍ସଟ ଦେଖିବା, ପ୍ରାୟ ଖ୍ରୀଷ୍ଟପୂର୍ବ 200 ଭାବୁଥା ମାନେ କେତେ ପୁରୁଣା। 200 ସାହିତ୍ୟ ଓ ସଂସ୍କୃତି ଦୁଇ ଚକିଆ ଗାଡ଼ିର ବ୍ୟବହାର ସମ୍ବନ୍ଧରେ ସୂଚନା ମିଳେ। ଭାରତୀୟ ଧର୍ମଗ୍ରନ୍ଥ ମହାଭାରତରେ ଶ୍ରୀକୃଷ୍ଣ ପଥର ଚାଳକ। ଆପଣମାନେ ତ ମହାଭାରତ ଦେଖିଥିବେ, ମହାଭାରତ ଶ୍ରୀକୃଷ୍ଣ ଦେଖିଥିବେ ଘୋଡ଼ା ସେଇ ରଥଟିକୁ ଟାଣୁଥିବେ। ସାରଥୀ ହୋଇ ପାଣ୍ଡବମାନଙ୍କୁ ନେଇ କୁରୁକ୍ଷେତ୍ର ଯୁଦ୍ଧ ନିମନ୍ତେ ଯିବାର ପ୍ରମାଣ ଏହାର ଜ୍ୱଳନ୍ତ ଉଦାହରଣ। ଆପଣମାନେ ତ ଦେଖିଥିବେ, ମହାଭାରତ ନ ଦେଖିଥିବେ ଆପଣମାନେ ଟିଭିରେ କିମ୍ବା ୟୁଟ୍ୟୁବରେ ଦେଖିପାରିବେ। ମହାଭାରତ ଅଶ୍ଵଚାଳିତ ରଥ ବ୍ୟବହାର କରାଯାଇଥାଏ। ଆପଣମାନେ ତ ବୁଝିପାରୁଥିବେ, ଅଶ୍ଵଚାଳିତ ରଥ ମହାଭାରତରେ ବି ବ୍ୟବହାର କରାଯାଏ। ଭାବୁଥିବ କେତେ ଆଗରୁ ଚକର ଉଦ୍ଭାବନ ହୋଇଥିଲା। ତାପରେ ଆମେ ପଢିବା ବିଭିନ୍ନ ପ୍ରକାର ଟଣା ଗାଡ଼ି, ଟାଇପ୍ସ ଅଫ ଚେସ୍। ଖ୍ରୀଷ୍ଟପୂର୍ବ 3500ରେ ଚକ ଉଦ୍ଭାବନ ପରଠାରୁ ଚକ ସଂଯୋଜିତ ଟଣା ଗାଡ଼ି ବ୍ୟବହାର ହୋଇ ଆସୁଛି। ଏଗୁଡ଼ିକ ପରବର୍ତ୍ତୀ ସମୟରେ ବିଭିନ୍ନ ନାମକରଣ କରାଯାଇଛି, ଯଥା ଘୋଡ଼ା ଗାଡ଼ି, ବଳଦ ଗାଡ଼ି, ଶଗଡ଼ ଗାଡ଼ି। କୋଉ ସବୁ ଗାଡ଼ି ବ୍ୟବହାର କରାଯାଇଛି? ଘୋଡ଼ା ଗାଡ଼ି, ବଳଦ ଗାଡ଼ି, ଶଗଡ଼ ଗାଡ଼ି। ଆଉ କେତେ ମସିହାରେ ଚକର ଉଦ୍ଭାବନ ପରଠାରୁ ଚକ ସଂଯୋଜିତ ହେଇଥିଲା? 3500 ବର୍ଷ ଖ୍ରୀଷ୍ଟପୂର୍ବ ବର୍ଷ ପୂର୍ବରୁ ଚକର ବ୍ୟବହାର ହୋଇଥିଲା। ତାପରେ ଦେଲା ମୁଖ୍ୟତଃ ପ୍ରାଣୀମାନଙ୍କ ଦ୍ୱାରା ଟଣା ଯାଉଥିବା ବର୍ତ୍ତମାନ ଯୁଗରେ ବିଭିନ୍ନ ପ୍ରତିଯୋଗିତାରେ। ଏବେ ତ ଆପଣମାନେ ୟୁଟ୍ୟୁବରେ କି ଟିଭିରେ ଦେଖୁଥିବେ ଘୋଡ଼ା ଗାଡ଼ି ବ୍ୟବହାର କରାଯାଉଛି, ସବୁ କମ୍ପିଟିସନ ଚାଲିଛି। କୁକୁର ଟଣା ଯାଇଥିବା ଗାଡ଼ି ମୁଖ୍ୟତଃ ସରକାରୀ କୁକୁରମାନେ ଟାଣିଥାନ୍ତି, ଦେଶୀ କୁକୁର ନୁହେଁ, ତାଙ୍କୁ ଯୋଉ ତାଲିମ ପ୍ରାପ୍ତ କୁକୁରମାନେ ଟାଣିଥାନ୍ତି। ଏଥିରେ 2 ଜଣଙ୍କ ପାଇଁ ବସିବାର ସ୍ଥାନ ଥାଏ। 2ଟି ସିଟ୍ ମଧ୍ୟରେ କୁକୁର ବନ୍ଧା ହୋଇ ଗାଡ଼ିକୁ ଟଣାଇଥାଏ। କୁକୁର ଉପରେ ଗୋଟେ ମୁଭିଟେ ବାହାରିଥିଲା, ଆପଣମାନେ ଚାହିଁଲେ ଦେଖିପାରିବେ ୟୁଟ୍ୟୁବରେ। ତାପରେ ହେଲା ଶଗଡ଼ ଗାଡ଼ି, ବଳଦ ଗାଡ଼ି, 2 ଚକ ଥାଏ। ଏଠି ଶଗଡ଼ ଗାଡ଼ିରେ କେତୋଟି ଚକ ଥାଏ କୋଶ୍ଚିନ୍ ଆସିବ, ସେଠି ଆପଣମାନେ ଲେଖିବେ ଯେ 2ଟି ଗାଡ଼ିର। ତାପରେ ବହୁ ପ୍ରାଚୀନ କାଳରେ ଶଗଡ଼ ଗାଡ଼ି ପରିବହନ କାର୍ଯ୍ୟ କରାଯାଉଥିଲା। ଏବେ ଯୁଗର ଯେଉଁ ସ୍ଥାନରେ ଆଧୁନିକ ଯାନବାହନ ଚଳାଚଳ ଅତ୍ୟଧିକ ବ୍ୟବସ୍ଥିତ ହୋଇଥିଲା, ଶଗଡ଼ ଗାଡ଼ି ବ୍ୟବହାର କରାଯାଉଥିଲା। ମାନେ ଆଗରୁ ଶଗଡ଼ ଗାଡ଼ି ସବୁ ଚଲାଉଥିଲେ। ମନେ ରଖିଥିବ, 2 ଚକିଆ ଗାଡ଼ି ମୁଖ୍ୟତଃ ମାଲ ପରିବହନ ପାଇଁ ବ୍ୟବହାର କରୁଥିଲେ। କୋଶ୍ଚିନ୍ ଏମିତି ପଡ଼ିବ, କେତେ ଚକିଆ ଗାଡ଼ି ମାଲ ପରିବହନ ପାଇଁ? 2 ଚକିଆ ଗାଡ଼ି ମାଲ ପରିବହନ ପାଇଁ ବ୍ୟବହାର କରାଯାଉଥିଲା। ଶଗଡ଼ ଗାଡ଼ିରେ 1 କିମ୍ବା 2ଟି ବଳଦ ଟାଣୁଥିଲେ। ଏବେ କୋଶ୍ଚିନ୍ ଆସିପାରେ, ଶଗଡ଼ ଗାଡ଼ିକୁ କେତୋଟି ବଳଦ ଟାଣି ପାରୁଥିଲେ? ଏମିତି 2ଟି ବଳଦ କେଉଁ ଗାଡ଼ିକୁ ଟାଣୁଥିଲେ, ସେଠି ଲେଖିବ ଶଗଡ଼ ଗାଡ଼ି। 2ଟି ବଳଦ ଗାଡ଼ିର ଦଣ୍ଡା ସହିତ ରେଚନଙ୍କ ସାହାଯ୍ୟରେ ବନ୍ଧାଯାଏ। ଶଗଡ଼ ଚାଳକ ଓ ଅନ୍ୟ ଯାତ୍ରୀ ଗାଡ଼ିର ଆଗ ଆଡ଼େ ବସନ୍ତି ଏବଂ ଭାରୀ ମାଲପତ୍ର ଗାଡ଼ିର ପଛରେ ରଖନ୍ତି। ଶଗଡ଼ ଗାଡ଼ିର ଯାତ୍ରୀମାନେ କୋଉ ପଟେ ବସନ୍ତି? ନା ଆଗ ପଟେ।
ଆଉ ଏବଂ ଭାରି ମାଲ ପଛ ସବୁ ମାଲ ଜିନିଷ ସବୁ କୋଉ ପଟେ ନା ପଛ ପଟେ ରଖାଯାଏ। ତାପରେ ଆସିଲା ଅଶ୍ୱକ୍ଷେମ ବା ହର୍ସ ପାୱାର। ହର୍ସ ପାୱାର ମାନେ HP। ତୁମେ ଜାଣିଛ କି ଗୋଟେ ଅଶ୍ଵ ଘୋଡାର ବଳ କ୍ଷମତା କେତେ ଜଣ ମନୁଷ୍ୟର କ୍ଷମତା ସହିତ ସମାନ? ଆମର ଯୋଉ ବୈଜ୍ଞାନିକ ମାନେ ଗବେଷଣା କରିବା ଫଳାଫଳ ଜଣା ପଡିଲା ଯେ ଗୋଟେ ଘୋଡାର କ୍ଷମତା ହାରାହାରି 10 ରୁ 12 ଜଣ। ଏଇଟା କୋଶ୍ଚିନ୍ ଆସିବ, ଗୋଟେ ଘୋଡାର କ୍ଷମତା କେତୋଟି ମଣିଷ ମାନଙ୍କ ସହ ସମାନ? ଲୋକଙ୍କ ସହିତ ଘୋଡାର କ୍ଷମତା। ଏହି ଦୃଷ୍ଟିରୁ 2 ଚକିଆ ଗାଡି ଏଗୁଡିକ ଅଶ୍ଵ ଦ୍ୱାରା ଟଣାଯାଏ। 2 ଚକିଆ ଗାଡି କାହା ଦ୍ୱାରା ଟଣାଯାଏ? ଅଶ୍ଵ ଦ୍ୱାରା ଟଣାଯାଏ। ଫଳରେ ଅଶ୍ଵ ଚାଳିତ ପରିବହନ କାର୍ଯ୍ୟକ୍ରମ କରାଗଲା। ତାପରେ ଅଛି ପ୍ରୟୋଗାତ୍ମକ ପ୍ରଶ୍ନାବଳୀ ବା କୋଶ୍ଚିନ୍ ଆନ୍ସର। ଏଠି ଦେଲା ନିଜର ପ୍ରଗତି ପରିମାପ କରେ। ଫାଷ୍ଟ ଏରେ ଦେଲା 2 ଚକିଆ କି 4 ଚକିଆ ଶଗଡ ଯାହା ଦ୍ୱାରା କରାଯାଏ। ଏଠି ମୁଁ କହିଛି, ଏଠି ଆସିବ ବଳଦ ଦ୍ୱାରା। ତାପରେ ଆସିଲା ମହାଭାରତ। ତାପରେ 2 ନମ୍ବର ହେଲା ମହାଭାରତ ଯୁଦ୍ଧ ଅର୍ଜୁନ ରଥ ଗାଡି ଡ୍ୟାସଙ୍କ ଦ୍ୱାରା ଚାଳିତ ହୋଇଥିଲା। ଏଠି ଲେଖିବ ଘୋଡା ଦ୍ୱାରା ଚାଳିତ ହୋଇଥିଲା। ତାପରେ ହେଲା 3 ଦେଲା ଶଗଡ ଗାଡି ଡ୍ୟାସଟି ବଳଦ ଦ୍ୱାରା। ଏଠି ହବ 2ଟି ବଳଦ ଦ୍ୱାରା। ତାପରେ ଏବେ ମୁଁ କହିଥିଲି ନା ଏଠି କେତେ ହାରାହାରି, ଏବେ ଜଷ୍ଟ କହିଲି ହାରାହାରି ଡ୍ୟାସ କେତେ ଜଣ ମଣିଷର କ୍ଷମତା ବଳ ସହିତ ଏଇଟା ହବ 10 ରୁ 12 କ୍ଷମତା ସମାନ। ତାପରେ ବିରେ ଦେଲା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦିଅ। ସର୍ଟ ଆନ୍ସର ଟାଇପ୍ସ କ୍ୱେଶ୍ଚନ। ଗୋଟିଏ ଚକ ଚାଳିତ ଗାଡିର କୃଷକ ପାଇଁ କିପରି ସହାୟକ ହୋଇଥିଲା? ମହାଭାରତ ଯୁଦ୍ଧ କାହିଁକି ଅଶ୍ଵ କରିଥାଏ? ବିଭିନ୍ନ ପ୍ରକାର ରଥ ଗାଡି ଗୁଡିକ ତାହା ତାଲିକା ପ୍ରସ୍ତୁତ କର। ସଂଜ୍ଞା ଲେଖ। ଏଇ 4ଟା ତୁମେ ଲଙ୍ଗ କ୍ୱେଶ୍ଚନ। ଯଦି ତୁମେ ଲେଖି ନ ପାରିବ ତାହେଲେ ମତେ ଜ୍ୟୋତି ଟିଚିଂ ଟେଲିଗ୍ରାମରେ ଲିଙ୍କ ଡେସ୍କ୍ରିପସନରେ ଅଛି, ଜଏନ ହବ। ସେଠି କହିବ, ମୁଁ ତୁମକୁ ଆର ସବୁ ଆନ୍ସର ପଠେଇଦେବି, ନହେଲେ ଆଉ ଗୋଟେ ଭିଡିଓ ବନେଇକି କହିଦେବି। ଆଉ ଆପଣ ମାନେ ଯୋଉ କହୁଛନ୍ତି କୋଶ୍ଚିନ୍ କଥା, କୋଶ୍ଚିନ୍ ମୁଁ ପଠେଇବି। ଆପଣ ମାନେ ତମ ସାଙ୍ଗ ମାନଙ୍କୁ ସବୁ ଭିଡିଓ ସେୟାର କର, ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।